ସେଥିରେ ତିନିଟା ଭାଇ ଆସିକି ମତେ ଆଉ ୟାକୁ ବଞ୍ଚେଇଲେ, ହେଲେ ସେ ମିଳିଲାନି ଆଉ ମୁଁ ପୁରା ଛାଡ଼ି ସାରିଥିଲି ହଉ। ତାପରେ ଆଣିକି ପୁରା ତଳେ ଯାଇ ସାରିଥିଲି, ସେତେବେଳକୁ ସେଇ ତିନିଟା ଭାଇ ମାନେ କି ଗୋଟେ ଭାଇ ଆସିକି ମତେ ମାନେ କାନ୍ଧ ଧରିକି ଉଠେଇଦେଲେ। ନଦୀ ପାଣିରେ ଖେଳ ହେଲା କାଳ। ନଦୀ ପାଣିରେ ବୁଡ଼ି ଯାଇ ଜଣେ ନାବାଳକ ନିଖୋଜ ହୋଇଯାଇଥିବା ବେଳେ ଅଗ୍ନିଶମ ବିଭାଗ ଖୋଜାଖୋଜି ଜାରି ରଖିଛି। ଏପରି ଅଘଟଣ ଘଟିଛି ରାଉରକେଲା କୁଏଲ ନଦୀର ହମିରପୁର ରାମକୃଷ୍ଣ ଘାଟରେ। ସେ ଯୋଉ ଛୁଆଟା ଯୋଉ ହ୍ୱାଇଟ ସାର୍ଟଟା ସିଏ ଆଉ ଯିଏ ବୁଡ଼ି ଯାଇଛି ସିଏ ବୁଡ଼ିବା ଷ୍ଟାର୍ଟ କଲେ। ସେଥିପାଇଁ ମୁଁ ମାନେ ବଞ୍ଚିବା ପାଇଁ ଟ୍ରାଏ କଲି, ମାନେ କି ଡେଇଁ ପଡ଼ିଲି ଆଉ ମାନେ କି ହାତରେ ଟାଣିବା ଷ୍ଟାର୍ଟ କଲି। ସେତେବେଳେ ପାଣି ବହିକି ମାନେ କି ନାଇଁ ସେମିତି ମାନେ କି ଟାଣି ହେଇକି ପଳେଇଲି। ତମେ ବି ଟାଣି ହେଇଗଲ? ହଁ। ତାପରେ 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 ତିନିଟା ଭାଇ ଆସିଲେ ସେଇଥିରେ ସେଥିରେ ତିନିଟା ଭାଇ ଆସିକି ମତେ ଆଉ ୟାକୁ ବଞ୍ଚେଇଲେ, ହେଲେ ସେ ମିଳିଲାନି ଆଉ ମୁଁ ପୁରା ଛାଡ଼ି ସାରିଥିଲି ହଉ। ତାପରେ ଆଣିକି ପୁରା ତଳେ ଯାଇ ସାରିଥିଲି, ସେତେବେଳକୁ ସେଇ ତିନିଟା ଭାଇ ମାନେ କି ଗୋଟେ ଭାଇ ଆସିକି ମତେ ମାନେ କାନ୍ଧ ଧରିକି ଉଠେଇଦେଲେ। କେତେ ଜଣ ଥିଲେ ଟୋଟାଲ? ଚାରି ଜଣ। ତିନି ଜଣ ପାଣିରେ ବୁଡ଼ୁଥିଲେ, ଜଣେ ବୁଡ଼ିନି, ଜଣେ ପାଣିକି ଯାଇ, ଜଣେ ଯାଇଥିଲା ହେଲେ ସେମାନେ ଭିତରେ ମୁଁ ତା ସାଙ୍ଗରେ ଥିଲି ସେ ପାଖରେ, ହେଲେ ହେଲେ ସିଏ ମାନେ କି ଏଇ ଦୁଇ ଜଣ ବୁଡ଼ିବାର ଦେଖି ମୁଁ ବି ଆସିଯାଇଥିଲି ଭିତରକୁ। ଆଚ୍ଛା, ତମେ କଣ ପାଇଁ ଆସିଥିଲ ଏଠିକୁ? ନଦୀକୁ କଣ ପାଇଁ ଆସିଥିଲ? ଏମିତି ମାନେ କି ଦେଖିବା ପାଇଁ, ସେଇଥିରେ ମାନେ କି କଣ ପଶିବାର ପିଲା। ଆଚ୍ଛା, ଗାଧେଇବା ପାଇଁ ଆସିଥିଲ? ନା, ଯେମିତି ଦେଖିବା ପାଇଁ ଆସିଲ ସେତେବେଳେ ଇଚ୍ଛା ହେଲା ପଶିଗଲ। ସେ କହିଲା କି ଗାଢା ନାହିଁ କହିକି ପଶିଗଲ ଭିତରେ। ତମେ କୋଉଠି ରହୁଛ? ଛୋଟ କୋଡ଼ିଆ। ଏବେ ଯୋଉ ଆଉ ତିନି ଜଣ ଆଉ ଦୁଇ ଜଣ ସେକ୍ଟର କୋଡ଼ିଆରେ ଆଉ ଗୋଟେ ବସିଛୁ। ଆଚ୍ଛା, ମିଳିଥିବା ସୂଚନା ଅନୁଯାୟୀ ଚାରିଜଣ ନାବାଳକ ସାଙ୍ଗ ହୋଇ ନଦୀକୁ ବୁଲିବା ପାଇଁ ଆସିଥିଲେ, ଆଉ ସେମାନଙ୍କ ମଧ୍ୟରୁ ତିନି ଜଣ ନଦୀ ଭିତରେ ପଶି ପାଣିରେ ଖେଳୁଥିବା ସମୟରେ ବୁଡ଼ିଯାଇଥିଲେ। ପରେ ସ୍ଥାନୀୟ ଲୋକଙ୍କ ସହାୟତାରେ ଦୁଇ ଜଣଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଥିଲେ ବି ଜଣେ ନାବାଳକ ନିଖୋଜ ହୋଇଯାଇଛନ୍ତି। ସେପଟେ ସମସ୍ତ ନାବାଳକଙ୍କ ବୟସ 10-12 ବର୍ଷ ହେବ ବୋଲି ଜଣାପଡ଼ିଛି। ଏପରି ଅଘଟଣ ସମ୍ପର୍କରେ ଖବର ପାଇ ପାନପୋଷ ଅଗ୍ନିଶମ ବିଭାଗର କର୍ମଚାରୀମାନେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ତେବେ ଏହି ଅଞ୍ଚଳରେ ବାରମ୍ବାର ଏହିପରି ଘଟଣା ଘଟୁଥିବାରୁ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ଅନ୍ୟପଟେ ସରକାରଙ୍କ ତରଫରୁ କୌଣସି ସତର୍କ ଫଳକ ନଥିବା ଓ ସଚେତନତା ଅଭାବରୁ ଏହିପରି ଅଘଟଣ ଘଟୁଥିବା କୁହାଯାଉଛି। ଆଉ ଯେତେବେଳେ ଖବର ପାଇଲୁ ଆମେ ଆସିଲୁ, ଆସିଲା ପରେ ସେ ଛୁଆମାନେ ବି କେତେ ଜଣ ଥିଲେ ସେମାନେ କହିଲେ ଏଇ ଜାଗାରେ ଘଟଣାଟା ଘଟିଛି ବୋଲିକିରି। ତାପରେ ଆମେ ମାନେ ଯେଉଁ ଚାରିଜଣ ଛୁଆ ଥିଲେ, ହେଲେ ତିନି ଜଣ ଛୁଆକୁ ପବ୍ଲିକ ତିନିଜଣ ପିଲା ବାହାର କରିଦେଇଛନ୍ତି, ଆଉ ଗୋଟେ ପିଲାଟା ସେମିତି ଖସିଯାଇଛି ପାଣିରେ ବୁଡ଼ିଗଲା ବୋଲିକିରି କହିଲେ। ତାପରେ ଆମେ ଖୋଜିବାଟା ଆରମ୍ଭ କଲୁ। ଆମର ଏଠି ବୁଡ଼ି ବୁଡ଼ା କରି ଯେତିକିଟା ପବ୍ଲିକମାନଙ୍କର ସାଙ୍ଗରେ ମିଶିକିରି ଆମେ ସେଇଟାକେ ଖୋଜିବାର ଇଏ କଲୁ, ବୁଡ଼ିକିରି ଦେଖିଲୁ, ଚେଷ୍ଟା କଲୁ, କିଛି ଯାଏ କିଛି ଇଏ ମାରିଲି ନା। ତାପରେ ଆଜ୍ଞା ନା, ଆମର ତ କର୍ମଚାରୀ ଚାରିଜଣ ଅଛୁ, ଆଉ ପବ୍ଲିକ ଅଛନ୍ତି ତାଙ୍କର ଲୋକାଲ ଭାଇମାନେ, ଆଉ ତାଙ୍କର ସହିତ ସବୁ ଖୋଲାଖୋଲି ଏଇଟା ପାନପୋଷ। ରାଉରକେଲାରୁ ସୁରଜିତ ନନ୍ଦଙ୍କ ରିପୋର୍ଟ, କୋଣାର୍କ ଲାଇଭ।